ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ବର୍ତ୍ତମାନ ପୁରା ଭାରତରେ ନାହିଁ, ପୁରା ବିଶ୍ୱରେ ଏବେ ଚର୍ଚ୍ଚା ହେଉଛି କରୋନା ଭାଇରସ ପାଇଁ। ତ ଏ ଏମିତି ଭାଇରସ ଯାହା ପାଖକୁ ଥରେ ଯାଉଛି ଆମେ କହିପାରିବା ବଞ୍ଚିବା ମରିବା ଅସମ୍ଭବ। କାହିଁକି ନା ଯଦି ଚାଇନା କଥା ଦେଖାଯାଏ, କାହିଁକି ନା ଚାଇନାରୁ ହିଁ ଇନିସିଏଟ୍ ହେଇଛି ଏ ଭାଇରସ। ଯଦି ଚାଇନା କଥା ଦେଖାଯାଏ, ମୋର ଦେନ୍ 20 ପିପୁଲ, 20ରୁ ଅଧିକା ପିପୁଲ ତାଙ୍କର ଲୋକ ଅଲରେଡ଼ି ମରି ସାରିଲେଣି ଏ ଯେଉଁ କରୋନା ଭାଇରସରେ। ଦେଖନ୍ତୁ, ବିଭିନ୍ନ ସାଇଣ୍ଟିଫିକାଲ ରିସର୍ଚ୍ଚ ବିଭିନ୍ନ ପ୍ରକାର ଡାଟା ଦେଉଛି କି କେଉଁଠି ଏ ଭାଇରସ ଆସିଲା। ଦେଖନ୍ତୁ, ଯଦି ଆସିବା କଥା କୁହାଯାଏ, ବିଭିନ୍ନ ପ୍ରକାର ସାଇଣ୍ଟିଷ୍ଟ କହୁଛନ୍ତି କି ବାଦୁଡ଼ି କିମ୍ବା ଅଲକା କିଛି ଜିନିଷ ଖାଇଛନ୍ତି ଜୀବଜନ୍ତୁ ଯେଉଁଟା କଥା କି ସେଇଥିରେ ଭଲସେ ସିଝେଇ ନଥିବେ କିମ୍ବା ଜଳା ହେଇନଥିବ ଠିକ୍ଠାକ୍, କାହିଁକିନା ଆମର ଯେମିତି ବାର୍ଡ ଫ୍ଲୁ ହେଇଯାଉଛି କୁକୁଡ଼ା ଖାଇଲେ, ତ ସେମିତି ସେଇ ଟାଇପ୍ର ଆଇଦର ବହୁତ ସାଇଣ୍ଟିଷ୍ଟ ଇଏ ବି କହୁଛନ୍ତି କି ସେମାନେ କିଛି ସାପ ଜେହେରେଲା ସାପ ଯେକି ଅତ୍ୟନ୍ତ ବିଷ, ତ ସେ ସାପ ମେ ବି ଖାଇଦେଇଛି ଭାଇରସକୁ। ଇଏ ଯେଉଁ ଲୋକ ଚାଇନା ଲୋକ ବିଷ ନାଇଁ ଯେଉଁ ସାପ ମାପ ସେ ବି ଖାଇଦିଅନ୍ତି ସେମାନେ, ହେଲା ଖାଆନ୍ତି ମାନେ ସେମାନେ ସେଇଟାକୁ ବି ବଡ଼ ଜିନିଷ ଭବାଯାଏ, ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀ ଭବାଯାଏ ଯଦି ତମେ ଅଜୀବ ଟାଇପ୍ର ଜନ୍ତୁକୁ ଖାଇଦେଲ। ଓକେ, ସେ ଟାଇପ୍ର କିଛି ଦେଖିବା ପାଇଁ ବାହାଦୁରୀ ଲୋକ ତ ସେ ଜିନିଷ ଖାଇଛନ୍ତି, ଯାହାଫଳରେ କି ସେମାନେ ଶରୀର ଭିତରେ ଯେଉଁଟା ମିଶିଯାଇଛି ତ ତାଙ୍କ ନିଶ୍ୱାସ ପ୍ରଶ୍ୱାସରୁ ଆମେ କହିପାରିବା ସେ ଭାଇରସ ବାହାରକୁ ଯାଉଛି, ବାହାରୁ ଲୋକମାନଙ୍କ ପାଖକୁ ଆସୁଛି। ତ ଏଇଟା ସବୁଠୁ ବଡ଼ ଗୁଣ, ତେଣୁ ରୋକିବା ତାକୁ ବର୍ତ୍ତମାନ ଅସମ୍ଭବ। କାରଣ ତା ପାଇଁ ଏବେ ଆମେ କହିପାରିବା କୌଣସି ପ୍ରକାର ମେଡିସିନ ବାହାରିନି ସାଇଣ୍ଟିଫିକାଲି, ହେଲା ଅନ୍ୟ ମେଡିସିନକୁ ଚେଷ୍ଟା କରାହଉଛି ଦେଇକି ଦବେଇବା ପାଇଁ, ବଟ୍ ସେଇଟା 100% ସଲ୍ୟୁସନ୍ ନୁହଁ। ଓକେ, ଯଦି ଭାରତ କଥା କହିବା, ଠିକ୍ ଅଛି, ଚାଇନାରେ ଥିଲା, ଭାରତକୁ କେମିତି ଅଛି? ଦେଖନ୍ତୁ, ଭାରତକୁ ଯେତେ କଥା କୁହାହଉଛି, ଏବେ ଭାରତ ସରକାର ସବୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଏଟ୍ଲିଷ୍ଟ ଯିଏ ଚାଇନାରୁ ଆସୁଛନ୍ତି ଭାରତକୁ ସେମାନଙ୍କୁ ପ୍ରପର ଚେକଅପ୍ ହେଉଛି, ଗୋଟେ ସ୍କାନର ରହିଛି। ସ୍କାନର ମାନେ ଇନ୍ ଦ ସେନ୍ସ କହିପାରିବେ ନା ଆମେ ବ୍ଲଡ୍ ଷ୍ଟୋଲ ବଗେରା ଟେଷ୍ଟ କରିବା, ନା ନର୍ମାଲ ଗୋଟେ ସ୍କାନର ରହିଛି, ସେ ସ୍କାନରରେ ଓନ୍ଲି ପକେଇଦେଲେ ଜଣାପଡ଼ିବ ସେ ଭାଇରସ ଅଛି କି ନାହିଁ। ଓକେ, ତ ତାଦ୍ୱାରା ଆମେ ରେଷ୍ଟ୍ରିକ୍ସନ କରିଛୁ। ସେକେଣ୍ଡ ଜିନିଷ, କେମିତି ଭାରତ ପୁଣି ଆସିବାର ଚାନ୍ସ? ଦେଖନ୍ତୁ, ଏବେ ଚାଇନିଜର ନୂଆ ବର୍ଷ ଚାଲିଛି, ଚାଇନାଜର ଆମ ଭାରତ ଯେମିତି ନୂଆ ବର୍ଷ ଗୋଟେ ଦିନ, ତାଙ୍କର ସେମିତି ନୁହଁ, ମିନିମମ୍ ସେମାନେ 15ରୁ 25 ଦିନ ପାଖାପାଖି ନୂଆ ବର୍ଷ କରନ୍ତି, ଆମେ କହିପାରିବା ଆପ୍ରୋକ୍ସିମେଟ୍ ଗୋଟେ ମାସ ପାଖାପାଖି ସେମାନେ ନୂଆ ବର୍ଷ କରନ୍ତି। ତେଣୁ ସେମାନେ ଏବେ ବିଜନେସରେ ଧ୍ୟାନ ଦେବେନି, ତ ସେମାନେ କ'ଣ କରିବେ, ମଜା ମଜଲିସରେ ରହିବେ। ତେଣୁ ଭାରତର ଯେଉଁ ଆମର ତ୍ରିପୁରା ମେଘାଳୟ ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ ହେଇଗଲା, ଯେଉଁଟାକି ଚାଇନା ପାଖାପାଖି ବୋର୍ଡର ପାଖାପାଖି ଏଗୁଡ଼ା, ଓକେ, ସେମାନେ ବହୁତ ପ୍ରକାର ଜିନିଷ ଏକ୍ସପୋର୍ଟ କରନ୍ତି, ଇମ୍ପୋର୍ଟ କରନ୍ତି ତାଙ୍କଠୁ। ଓକେ, ସେମାନେ ଯେଉଁ ମନେକର ଆଣିବେ, ତ ଚାଇନା ଲୋକ କେହି ନାହାନ୍ତି ଏବେ ଦେବା ପାଇଁ କିମ୍ବା ବୁଝିବା ପାଇଁ। ତେଣୁ ଏପଟେ କରୋନା ଭାଇରସ ଭାରତ ସରକାର ରେଷ୍ଟ୍ରିକ୍ସନ କରିଛି, ତେଣୁ ଇଏ କହୁଛନ୍ତି ଯେ ଯଦି ଆଉ କିଛି ଦିନ ରେଷ୍ଟ୍ରିକ୍ସନ ଏମିତି ରହେ ତ ଆମର ବହୁତ ବିଜନେସ୍ ଲସ୍ ହେବ, ଆମେ ନିଶ୍ଚିତ ଯାଇକି ଜିନିଷ ନେଇକି ଆସିବୁ। ତ ଯାଇକି ଜିନିଷ ନେଇକି ଆସିବା ମାନେ ଡେଫିନେଟଲି କେଉଁଠି ନା କେଉଁଠି କରୋନା ଭାଇରସ ଆସିକି ପହଞ୍ଚିବ ଫାଷ୍ଟ କେଉଁଠି, ନର୍ଥ ଇଷ୍ଟ ଏରିଆରେ। ତେଣୁ ଆମେ ଚେଷ୍ଟା କରିବା ଏସବୁ ଜିନିଷ କେମିତି ନ ହଉ, ନର୍ଥ ଇଷ୍ଟକି ନ ଆସୁ। ନର୍ଥ ଇଷ୍ଟ ଆସିଲା ମାନେ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଆମର ନର୍ଥ ଇଷ୍ଟରୁ ପୁରା ଭାରତକୁ ଯିବା ଆସିବା କରୁଛନ୍ତି। ତେଣୁ ଆମେ ଚେଷ୍ଟା କରିବା ଏସବୁ ଜିନିଷ ନ ହଉ। ଯଦି ଆପଣଙ୍କ କିଛି କମେଣ୍ଟସ୍ ଅଛି ଡେଫିନେଟଲି ଏଥିରେ ଦିଅନ୍ତୁ। ରଖୁଛି, ନମସ୍କାର।